ଆମେ ଖାଉ ପଖାଳ କଂସା ଆମରି ହସା ପଖାଳ କଂସା ଆମରି ହସା ଆରେ ଆମରି ଶାଗ ଭଜା ଆରେ ଆମରି ଶାଗ ଭଜା ଆମେ ହୁଏ ରେ ଓଡ଼ିଶା ରାଜା ଆମେ ହୁଏ ତ ଓଡ଼ିଶା ରାଜା বিভিন্ন প্রকার খাদ্য যে আছে বিভিন্ন প্রকার খাদ্য যে আছে পুষ্টিহীনতা ওড়িশা ওড়িশা ভারি সুন্দর আমার পখাল কংসা ভারি সুন্দর আমার পখাল কংসা খাদ্য খাদ্য উপরে কে কোন বুঝাନ୍ତୁ ଆପଣମାନଙ୍କ ସହଭାଗିତାରେ କେତେ ସୁନ୍ଦର ଆଜିର ଯେଉଁ ମଞ୍ଚ ପ୍ରସ୍ତୁତ ହୋଇଛି ସେଟା ତାହା ସାଧୁ ଆମର ଆଜିର ଯେଉଁ ଉଦ୍ଦେଶ୍ୟ ଖାଦ୍ୟ ଦିବସ ପାଳନ ଆମ ରୁଚି ଆମ ଖାଦ୍ୟ ଆମ ରୁଚି ଆମ ଖାଦ୍ୟ ଆମେ କହୁଛେ ଖାଇଲେ ମଧ୍ୟ ଆମ ରୁଚି ଆମର ଅଛି ଯେତେ ଯୁଆଡ଼େ ଯେତେ ଯୁଆଡ଼େ ବୁଲି ଆସିଲେ ମଧ୍ୟ ଘରେ କହିବେ ହଁ ଆଜି ଖାଇଲେ ପାଟି ଖରାପ ହେଇଗଲା ଖରାଦିନ ପଖାଳ ହେଇଯାଉ ଆଉ କ'ଣ ତା ସହିତ ଶାଗ ଭଜା ବାଇଗଣ ଚକଟା ଆଳୁ ପୋଡ଼ା ଆଞ୍ଜି ଏମିତି ଆମେ ଆଉ ସେ କ'ଣ ଯେକୌଣସି ପାରମ୍ପରିକ କାର୍ଯ୍ୟକ୍ରମ ତା ପର୍ବପର୍ବାଣି ବିବାହ ବ୍ରତ ସେଥିରେ ମଧ୍ୟ ଆମେ ପଦାର୍ଥ ଏଇ ଯେଉଁ ଖାଦ୍ୟ ଖାଦ୍ୟ ମିଳାସୁଛି ସେଇ ଖାଦ୍ୟ ଆମେ କରୁଛେ ବନାଉଛେ ଦ୍ୱାରା ଆମର ପାରମ୍ପରିକ ପର୍ବପର୍ବାଣି ମାନେ କ'ଣ ସଫଳ ହୋଇପାରେ ସେଇ ଉଦ୍ଦେଶ୍ୟ ଆମର ଅଛି ଆମେ ଏଇ ଯେଉଁ ଖାଦ୍ୟ ପିନ୍ଧି ତେଲ ଏମିତି ଭାବିକି ଆମେ ଟିକେ ପଛେଇ ଦେବୁ ଚିନି ତେଲ ବ୍ୟବହାର ନଯାଇ ମଧ୍ୟ ଦେଖନ୍ତୁ ଆମର କେତେ ପ୍ରକାର ଅଛି ଲଡ଼ୁ ଅଛି କି ଲଡ଼ୁ ପୁରା ଲଡ଼ୁ ଆଉ ମାଣ୍ଡିଆ ଚୁନା ଲଡ଼ୁ ଆଉ ତାକୁ ସହିତ ମଧ୍ୟ କମ୍ ଚୁନା ବିଶେଷ କରି ଏବେ ଆମମାନେ ଆଳୁ ଚନା ଏଗୁଡ଼ାକ ଯୋଉଟାକି ମାନେ ଶ୍ଵେତସାର ଯୋଉଟାକି ଆମ ଶରୀରରେ ମୋଟାପା ବର୍ଦ୍ଧକ ଆମ ଦେହରେ ମୋଟା କାହିଁ ହେଉଛି ପ୍ରଥମ କହୁଛନ୍ତି ଅଧିକ ସ୍ନେହସାର ଯୁକ୍ତ ଖାଦ୍ୟ ଖାଇଲେ କିମ୍ବା ଏକ ପ୍ରକାର ଖାଦ୍ୟ ନିୟମିତ ଖାଇବା କିମ୍ବା ବିଶେଷ ପରିମାଣରେ ଶ୍ଵେତସାର କିମ୍ବା